ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ your Kartik ସେଭେନକୁ। ଆଜି ଆମେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ ଓଡ଼ିଶା ଓପନ୍ ୟୁନିଭର୍ସିଟି ତରଫରୁ ରିଚେକିଂ ଆପ୍ଲାଏ ଆମେ କିପରି କରିବା। ଆସନ୍ତୁ ଜାଣିବା। ଆପଣ କ'ଣ କରିବେ ପ୍ରଥମେ ନା osu.ac.in ତାହାର ଅଫିସିଆଲ୍ ୱେବସାଇଟ୍କୁ ଯିବେ। ଅଫିସିଆଲ୍ ୱେବସାଇଟ୍କୁ ଗଲା ପରେ ଆମେ ଏଭଳି ଏକ ପେଜ୍ ଦେଖିବା। ଏହି ପେଜ୍ରେ ଆପଣମାନେ କ'ଣ କ'ଣ ଦେଖିବାକୁ ପାଇବେ ନା ଷ୍ଟୁଡେଣ୍ଟ ଲଗ୍ଇନ୍ ଗୋଟିଏ ସେକ୍ସନ୍ ଆସିବ। ସେଇ ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଆମେ କ'ଣ କରିବା ନା କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଇ ଦେଖିବା ଯେ ଗୋଟେ ନୂଆ ପେଜ୍ ଆସିବ, ଯେଉଁ ପେଜ୍ରେ ଲେଖା ଥିବ ଲର୍ଣ୍ଣର୍ ଲଗ୍ଇନ୍। ଲର୍ଣ୍ଣର୍ ଲଗ୍ଇନ୍କୁ ଆମେ କ'ଣ କରିବା ନା କ୍ଲିକ୍ କରିବା। ଯଦି ପ୍ରଥମ ଥର କରିବା ପାଇଁ ଏଇ ଚ୍ୟାନେଲ୍କୁ ଆପଣ ଆସିଛନ୍ତି, ନିଶ୍ଚିତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ଆମେ କ'ଣ କରିବା ନା ଲଗ୍ଇନ୍ କ୍ଲିକ୍ କଲା ପରେ ଆପଣ ଗୋଟେ ବକ୍ସ ଆସିବ। ସେ ବକ୍ସ ସାଇଡ଼୍ ଲେଖା ଥିବ, କ୍ୟାପଚା କ'ଣ ଥିବ, 9QXN। ଆମ ଆପଣ କ'ଣ କରିବେ ନା ସେଇଟାକୁ ସେଠି ଲେଖିବେ। ଲେଖିଲା ପରେ ସେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଏଇ ଦେଖିବାକୁ ପାଉଥିବେ ଯେ ଯେଉଁମାନେ ରିଚେକ୍ କରିବା ପାଇଁ ଚାହୁଁଛନ୍ତି, ସେଠି ଏମାନେ କ'ଣ କରିବେ ନା ଆପଣଙ୍କର ଏନରୋଲମେଣ୍ଟ ନମ୍ବର, ପାସୱାର୍ଡ଼ ଯାହା ବି ଥିବ ସେଠି ଟାଇପ୍ କରିବେ। ତାପରେ କ୍ୟାପଚାଟିକୁ ଲେଖି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣମାନେ ଏଇଠି ଦେଖିବାକୁ ପାଇବେ ଯେ ଆପଣ ଯେଉଁ ଅଛି ଓସୋ ଏଲ୍ଏମ୍ଏସ୍, ଆଉ ଆପଣ ତଳକୁ ଆସନ୍ତୁ, ଦେଖିବେ ଲେଖା ହେଇଥିବ ରିଚେକିଂ। ତାହା ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଦେଖିବାକୁ ପାଇବେ ଯେ ଆପଣଙ୍କର ଫଟୋ ସିଟି ଆଉ ରିଚେକିଂ। ଆପଣ ୟା ଉପରେ କ'ଣ କରିବେ? ଲଗ୍ଇନ୍ କରିବେ। ଯେଉଁମାନେ ଫଟୋ କପି ଚାହୁଁଥିବେ, ମେଲ୍ ମାଧ୍ୟମରେ ଆସିଲେ ଆପଣ 100 ଟଙ୍କା ଦେବା ପାଇଁ ପଡ଼ିବ। ଆଉ ଯଦି ହ୍ୱାଟ୍ସଆପ୍ରେ ଆସିବ, ତାହେଲେ 150 ଟଙ୍କା ଦେବାକୁ ପଡ଼ିବ। ଆଉ ରିଚେକିଂ ପାଇଁ ଆପଣ ପ୍ରତ୍ୟେକ ପେପର୍ 200 ଟଙ୍କା ଲେଖା ଦେବେ। ପ୍ରତ୍ୟେକ ପେପର୍ 200 ଟଙ୍କା ଦେବେ ଯେଉଁମାନେ। ଜୟ ଜଗନ୍ନାଥ।